ଯାହା ସମଗ୍ର ବିଶ୍ୱର ଆବର୍ଜନା ସଫା ହୋଇଥାଏ ଏମାନେ ତୁମର ସବୁଠାରୁ ଭଲ ସେବାଧାରୀ ଅଥବା ଗୋଲାମ ଅଟନ୍ତି ଯିଏକି ଧରଣୀକୁ ପରିଷ୍କାର କରିବାରେ ସାହାଯ୍ୟ କରିଥାନ୍ତି ସାରା ପ୍ରକୃତି ତୁମର ଅଧିକାରରେ ରହିଥାଏ ଓମ୍ ଶାନ୍ତି ଧାରଣା ପାଇଁ ମୁଖ୍ୟ ସାରାଂଶ ଏକ ନମ୍ବର ନିଜର ଦୈବୀ କୂଳରେ କଳଙ୍କ ଲଗାଇବାର ନାହିଁ ନିଜକୁ ଗୁଲଗୁଲ ଫୁଲ ହେବାକୁ ପଡ଼ିବ ଅନେକ ଆତ୍ମାଙ୍କର କଲ୍ୟାଣ ଅର୍ଥେ ସେବା କରି ବାବାଙ୍କର ପ୍ରତ୍ୟକ୍ଷତା କରିବାକୁ ପଡ଼ିବ ଦୁଇ ନମ୍ବର ସମ୍ପୂର୍ଣ୍ଣ ନିର୍ବିକାରୀ ହେବା ପାଇଁ ଖରାପ କଥା ଶୁଣିବାର ନାହିଁ କିମ୍ବା ମୁଖରେ କହିବାର ନାହିଁ କଥାରେ ଅଛି ଖରାପ ଶୁଣ ନାହିଁ ଖରାପ ହୁଅ ନାହିଁ ଦେହ ଅଭିମାନର ବସିଭୂତ ହୋଇ କୌଣସି ଛି କାମ କରିବାର ନାହିଁ ବରଦାନ ମନମନାଭାବର ମନ୍ତ୍ର ଦ୍ଵାରା ମନର ବନ୍ଧନରୁ ମୁକ୍ତ ହେଉଥିବା ନିର୍ବନ୍ଧନ ଟ୍ରଷ୍ଟିଭବ ଯେକୌଣସି ପ୍ରକାରର ବନ୍ଧନ ପଞ୍ଜୁରୀ ସହିତ ସମାନ ଅଟେ ତେବେ ପଞ୍ଜୁରୀ ଭିତରେ ଥିବା ଶାଢ଼ୀ ଏବେ ନିର୍ବନ୍ଧନ ଉଡ଼ନ୍ତା ପକ୍ଷୀ ହୋଇଯାଇଛି ଶରୀରର ଯଦି ବି କୌଣସି ବନ୍ଧନ ଥାଏ ତେବେ ବି ମନ ଉଡ଼ନ୍ତା ପକ୍ଷୀ ଅଟେ କାହିଁକିନା ମନ ମନାଫମ୍ ସ୍ଥିତିରେ ସ୍ଥିତ ରହିବା ଦ୍ୱାରା ମନର ବନ୍ଧନ ଗୁଡ଼ିକର

ସ୍ଲୋଗାନ ଉଦାସୀକୁ ନିଜର ଦାସୀ କରିଦିଅ ତାକୁ ନିଜର ଚେହେରା ଉପରକୁ ଆସିବାକୁ ଦିଅ ନାହିଁ ଶାନ୍ତି